ଗରିବ କାହିଁକି ହଉଛି? ଗରିବ କାହିଁକି ହଉଛି ମାନେ ଜାଣିଛ? ସମସ୍ତଙ୍କୁ ପଇସା ମିଳୁଛି, ସମସ୍ତଙ୍କ ପାଖରେ ରହୁଛି, ହେଲେ ଜଣେ ଜଣେ ଗରିବ କାହିଁକି ହଉଛନ୍ତି ବୋଲି କ୍ୱେଶ୍ଚିନ୍ ପଚାରୁଛନ୍ତି। ଆରେ ୟାର, ଆମର ଗରିବ ଲୋକର ବୁଦ୍ଧି କଣ ଜାଣିଛ? ଆଜି ଯେତିକି ମିଳିଲା, ସେତିକି ଗୁଣ୍ଡ, ବୁଝିପାରିଲ? ଆଉ ଧନୀ ଲୋକମାନଙ୍କୁ ଟଙ୍କାଟେ ମିଳିଲା ବୋଇଲେ ସେ ଟଙ୍କାଟେ ସେମିତି ହିଁ ଥିବ, ତାଙ୍କେ ଖର୍ଚ୍ଚ କରିବେ ନାହିଁ। ସେଟା 2 ଦିନ ଯାଏ ରଖିଥିବେ। 2 ଦିନ ପରେ ଯେତେ ଟଙ୍କା ଆସିବ, ଆଉ ଥରେ କୁଆଡୁ ଗୋଟେ 3 ଟଙ୍କା, 4 ଟଙ୍କା କି 5 ଟଙ୍କା ଆସିବ, ବୁଝିପାର, 100 ଟଙ୍କା ବି ହଉ ଆସିବ, ସେ ପଇସାରୁ ଗୋଟେ ଆଠଣା ଖର୍ଚ୍ଚ କରିଥିବେ। ଆଉ ଆମର ବୁଦ୍ଧି କଣ, ବୁଝିପାରୁଛୁ ତ? ଆମର ବୁଦ୍ଧି କଣ? ସେ ପଇସା ଯେତେବେଳେ ଆମକୁ ଟଙ୍କାଟେ ମିଳିବ, 2 ଟଙ୍କା କରିକିରି ଦୋକାନକୁ ଯାଇକି ଆହୁରି 2 ଟଙ୍କାର ସାମାନ ଦେ, ମତେ ଦରକାର ଅଛି କହିକି ଆଣିକି, ଆହୁରି ମିଛ ସତ କହିକି ଆଣିକି, ସବୁ ଗୁଣ୍ଡ କରିକି ବିନ୍ଦାସ କରୁଛେ। ସେଥି ଯୋଗୁ ଆମେ କଣ ହଉଛେ? ଗରିବ, ଗରିବ ଏକା ଗରିବ ହେଇକି ରହିଛେ। ଆଜି ପର୍ଯ୍ୟନ୍ତ ପଡିକି ଅଛେ। ଆମକୁ କିଏ କହିବାକୁ ନାହିଁ କି ଆମକୁ ଟ୍ରିକ୍ ହେଲେ କିଏ ଦେବେ ନାହିଁ। କାହିଁକି ନା ଆଜିକାଲି ସବୁ କଳନ୍ତରିଆରେ ବାଇଆ। ତୁ ଗରିବ ହେଲେ ହେଲେ ତତେ କେମିତି ଆଉ ଗରିବ କରିବା ପାଇଁ ସବୁ ଚିନ୍ତା ମାଇଣ୍ଡରେ ସବୁ ରଖୁଛନ୍ତି। ଭଲ ଲାଗିଲେ ସବସ୍କ୍ରାଇବର, ଲାଇକ୍, ସେୟାର ଟିକେ କରିବୁ। ମୋ ନାଁ ହେଉଛି ବାପି। ଭଲ ଲାଗିଲେ ଭାଇକି ଟିକେ ହେଲ୍ପ